ରେଳବାଇ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଆଜିଠାରୁ ରହଣି କରିଛି ରାଉରକେଲା ଗୁଣପୁର ଏବଂ ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍। ସୋମବାର ସକାଳେ ଆନୁଷ୍ଠାନିକ ଭାବେ ରାଜ୍ୟରାଣୀ ଏକ୍ସପ୍ରେସ୍କୁ ଉଦ୍ଘାଟନ କରିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ଜନତା ପାର୍ଟି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ଚିଲିକା ମାଟିର ଲଢୁଆ ନେତା ପୃଥିବୀରାଜ ହରିଚନ୍ଦନ। ଉଭୟଙ୍କ ସହଯୋଗରେ ରେଳ ୟୁଜର୍ସ ଆସୋସିଏସନ କାଳୁପଡ଼ା ଘାଟର ସଭାପତି ପ୍ରଫେସର ଚନ୍ଦ୍ରକାନ୍ତ ପାଇକରାୟ ଏବଂ ଶହ ଶହ ସଂଖ୍ୟାରେ ଉତ୍ସାହିତ ଅଞ୍ଚଳବାସୀ ଟ୍ରେନ୍ ରହଣିକୁ ସ୍ୱାଗତ କରିଥିଲେ। ଏହି ସମାବେଶରେ ବିଗତ ଦୁଇ ଦିନ ତଳେ ବାଲେଶ୍ୱର ବାହାନଗାରେ ହେଉଥିବା ମର୍ମତୁଣ୍ଡ ରେଳ ଦୁର୍ଘଟଣାରେ ମୃତକଙ୍କ ଉଦ୍ଦେଶ୍ୟରେ ସମ୍ବିତ ପାତ୍ରଙ୍କ ଦ୍ୱାରା ନୀରବ ପ୍ରାର୍ଥନା ଏବଂ ସମୂହ ଦୀପଦାନ ଶ୍ରଦ୍ଧାଞ୍ଜଳି କରିଥିଲେ। କାର୍ଯ୍ୟକ୍ରମରେ ବହୁ ନିର୍ବାଚିତ ପ୍ରତିନିଧି, ଶତାଧିକ ମହିଳା ସଂଘ ଏବଂ ଯୁବ ସମାଜ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିବେଦନ କରୁଛି ମାନ୍ୟବର କେନ୍ଦ୍ର ସରକାର, ଆମର ଯିଏ ଏଠି ଅଛନ୍ତି ପ୍ରବକ୍ତା ସମ୍ବିତ ଭାଇ, ଟେଟ ଭାଇ, ଏମାନଙ୍କ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭାରତ ସରକାର ନରେନ୍ଦ୍ର ମୋଦିଙ୍କୁ ନିବେଦନ କରୁଛି, ଏଠି ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି ସାଇ ପ୍ରଶାନ୍ତି ଆଉ ପ୍ରଶାନ୍ତି ଏକ୍ସପ୍ରେସ୍, ତୁରନ୍ତ କେମିତି ଆମର ଦାବି ହାସଲ ହେବ, ଏଠି ପ୍ରଶାନ୍ତି ରହିବ। ଆଉ ଏଠି ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ ଜନସମାବେଶ, ଯେଉଁ ଆପଣଙ୍କର ଯେଉଁ ଲୋକମାନଙ୍କ ଉପକାର ହେବ ସେ ଦାବି ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏ ସଫଳତାରେ ଆମେ ବହୁତ ଖୁସି। ସମ୍ବିତ ପାତ୍ରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ଆଉ ପୃଥିବୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ଆଉ ଆମର ପ୍ରିୟ ନେତା ମାନଙ୍କୁ, ଆମର ସମସ୍ତଙ୍କର କର୍ମକର୍ତ୍ତାମାନଙ୍କୁ, ଅଶ୍ୱିନୀ ଗୋଷ୍ଠୀଙ୍କୁ ବି ଧନ୍ୟବାଦ। ଆଉ ଏ ଅଞ୍ଚଳର ଦୀର୍ଘ ଦିନର ଛୋଟିଆ ଆଶାଟା ଆମର ପୂରଣ ହୋଇଛି, ଆମର ବଡ଼ ଆଶାଟା ବି ରହିଯାଇଛି। ଭୁବନେଶ୍ୱର ବାଙ୍ଗଲୋର ପ୍ରଶାନ୍ତି ଏକ୍ସପ୍ରେସ୍ଟା ଆମର ବହୁତ ଦିନ ଦୀର୍ଘ ଦିନର ଆଶା ରହିଛି, ଆଉ ଆପତ୍ତି ବି ରହିଛି। ସମ୍ବିତ ପାତ୍ର ବି ଆମକୁ ଆଶ୍ୱାସନା ଦେଇଛନ୍ତି ସେଇଟା କରିବା ପାଇଁ। ନାଇଁ, ଆମେ ତ ନିଶ୍ଚୟ ଖୁସି ଅଛୁ, ଦାବି ତ ସବୁ ଲୋକ ସବୁବେଳେ କରିବେ, ବହୁତ ଗାଡ଼ି ରହିଯାଉ, ଯାହା ହେଉ ଆମେ ଯେଉଁ ନେତୃବର୍ଗଙ୍କ ସମିତ ଭାଇଙ୍କ ଦ୍ୱାରା ରେଳମନ୍ତ୍ରୀଙ୍କର ସହଯୋଗରେ ଯେଉଁ ଗାଡ଼ିଟା ରହିଛି ଆମେ ସେଥିପାଇଁ ବି ଖୁସି ଅଛୁ, ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଏଠି ପ୍ରଶାନ୍ତି ଏକ୍ସପ୍ରେସ୍ ରଖାହେବ, ଯାହାକି ଆମର ବହୁତ ଦିନର ଦାବି ଥିଲା, ଏବଂ ଯେଉଁଥିରେ କି ଯେଉଁ ଦୂର ଦୂରରୁ ଅପ୍ ଟୁ ରଣପୁର ବ୍ଲକ୍ରୁ ଲୋକ ଆସିକି ମଧ୍ୟ ଖୋର୍ଦ୍ଧା ବାଲୁଗାଁ ଯେଉଁ କଲବଲ ହୋଇକି ଚଢ଼ିକି ଯାଉଛନ୍ତି, ସେ ଗାଡ଼ିଟି ରହିଗଲେ ଆମର ବହୁତ ଉପକାର ହୁଅନ୍ତା। ଆମ ସ୍ଥାନୀୟ ବାସିନ୍ଦାମାନେ କେମିତି ଏହାର ଉପଭୋଗ କରିବେ ଆଉ ସୁବିଧାରେ ଯିବା ଆସିବା କରିପାରିବେ, କାହିଁକିନା ଏଇଠି କାଳୁପଡ଼ାରେ ଆମର 35-40 ପଞ୍ଚାୟତର ବାସିନ୍ଦାମାନେ ଏ କାଳୁପଡ଼ା ଷ୍ଟେସନରୁ ହିଁ ଚଢ଼ିକି ଯାଆନ୍ତି। ସେଥିପାଇଁ ମୁଁ ମଧ୍ୟ ଗୋଟେ ରଣପୁର ଅଧ୍ୟକ୍ଷ ଭାବରେ ଅନୁରୋଧ କରୁଛି ଆମର ସମ୍ବିତ ଭାଇ ଆଉ ଟିଟ ଭାଇ ଆଉ ରେଳମନ୍ତ୍ରୀଙ୍କୁ ଯେ ଆମର ପ୍ରଶାନ୍ତି କେମିତି ଏଇଠି ରହିବ। ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ମିଟ ନହୋଇଥିଲେ ମଧ୍ୟ କିଛି ଆମର ଦାବି ହାସଲ ହୋଇଛି, କିନ୍ତୁ ନ୍ୟାର୍ଯ୍ୟ ଦାବି ହେଉଛି ଆମର ପ୍ରଶାନ୍ତି ଆଉ ସାଇ ପ୍ରଶାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।